ବାଲେଶ୍ୱର ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି। ସିସିଟିଭି ଆଧାରରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି। ପୋଲିସ ସହଯୋଗରେ ଜରୁରୀ ସେବା ବି ଜାରି ରହିଛି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବର୍ତ୍ତମାନ ସୁଦ୍ଧା କର୍ଫ୍ୟୁ ବଳବତ୍ତର ରହିଥିବା କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ପରିସ୍ଥିତିକୁ ନେଇ ପ୍ରଶାସନ ଅନୁଧ୍ୟାନ ମଧ୍ୟ କରୁଛି। ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କଡ଼ା ସୁରକ୍ଷା ବଳୟରେ ବାଲେଶ୍ୱର ଆସନ୍ତାକାଲି ସକାଳ 10ଟା ଯାଏ ବ୍ରଡ୍ବ୍ୟାଣ୍ଡ, ମୋବାଇଲ୍, ଇଣ୍ଟରନେଟ୍ ଓ ଡାଟା ସର୍ଭିସ୍ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏ ଲାଗୁ ହୋଇଛି କର୍ଫ୍ୟୁ। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟାରେ ବାଲେଶ୍ୱରରେ 3 କମ୍ପାନୀ BSF ମୁତୟନ ହେବେ। କିଛି ବର୍ଗଙ୍କ ପାଇଁ କର୍ଫ୍ୟୁଙ୍କୁ କୋହଳ କରାଯାଇଛି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ, ସରକାରୀ ଅଧିକାରୀ ଓ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ସହରରେ ପୋଲିସ ଛାଉଣୀ ଜାରି ରହିଛି। କର୍ଫ୍ୟୁ ସମୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ADG ଆଇନ ଶୃଙ୍ଖଳା ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ମୁଖ୍ୟ ସଚିବ DGPଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ସଚିବ ପ୍ରଦୀପ ଜେନା, DGP ଅରୁଣ ଷଡ଼ଙ୍ଗୀ ତାଙ୍କୁ ଘଟଣା ବାବଦରେ ଅବଗତ କରାଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଶାନ୍ତି ଫେରାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।